ଭାଇ କିଏ ଗୋଟେ ପିଲା ଭିତରକୁ ପଶି ଆଇছে ଭିତରକୁ ଯିବ ଆରେ କୁଆଡେ ଯିବୁ କହ ମୁଁ ବାପା ପାଖକୁ ଯିବି ଆଉ ତୋ ବାପାଙ୍କ ନାଁ କଣ ବିଶ୍ୱ ମହାରଣା ଏ ବିଶ୍ୱ ଭାଇ କଣ ହେଲା ଆରେ ଇଏ କହୁଛି କଣ ସେ ତ ପୁଅ ବୋଲି ମୁଁ ଧର ଛାଡ ଛାଡ ଆରେ ରହ ଧରବା ଧରବା ବାପା ଧରବା ଧରବା ଓ ଧର ବଡ ବାପା ନା ବାପା ମା କହୁଥିଲେ ଯେ ତମେ ମତେ ଚିହ୍ନି ପାରିବନି ବାପା ତମ ଉପରେ ଭାରି ରାଗୁଛି ତମେ ଦେଖିବ ବାପା ମୁଁ ଗୋଟେ ଦିନ ତମ ଭଳିଆ ଗୋଟେ ବଡ କାରିଗର ହେଇ ଆମ ଶିଳ୍ପୀ କୁଳର ନାଁ ରଖିବି ଆରେ ମୁଁ ତ ଭୁଲି ଗଲି ବସ ବାପା ବସ कौन बाहर बड़े खुशी पाइले ना ମା ଗାଡି କୁଆଡେ ପଡି ଯାଇଛି ଏ ମୋତିଟାରେ ଯାଇଛି ଆଉ ଆମ କାଳେ କୁକୁର ସିଏ ବି ମୋ ସାଙ୍ଗରେ ଅଛି ବାପା କାଲି ସକାଳ ସୂର୍ଯ୍ୟୋଦୟ
ତେବେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ତମେ ମୋ ପାଇଁ ଚିନ୍ତା କରନି। କାଲି ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଏଇ ଦଧିନଉତିଟା ବସେଇ ଦେଇଛି। ହଁ ବାପା, ପାରିବି। अनुकंपयमान भक्त्या गृहणार्घ्य नमस्तुते गृहणार्घ्य नमस्तुते। ओम जय नमः ओम सवित्रे नमः ओम आदित्याय नमः ओम वर्काय नमः ओम सूर्याय नमः। ରୋହିତା, ମୁଁ ବସେଇ ଦେଲି।
हे शिल्पी हे विशु महाराणा तम शिल्प चातुरी तम त्याग बलिदान पावना देवा मो पाखरे आज किसी भी नहीं उत्कल राजा कहा पाखरे मथानत कर विधि नथिले आज मु तम आगे मथानत कर तुमको सम्मान जनाऊँ विशु महाराणा तमर ए कलाकीर्ति जुग जुग अमर हो रही था धर्म पदर बलिदान कहानी ए ओडिया जाति को साहस और शक्ति धरी